ସମ୍ବଲପୁରରେ ଗୁପ୍ତଯୁଗୀୟ ସଭ୍ୟତାର ସନ୍ଧାନ। ଦୁର୍ଗାପାଲି ଅଞ୍ଚଳରେ ଭଗ୍ନାବଶେଷ ଠାବ। ଇଟାର ଆକାର ଗୁପ୍ତଯୁଗୀୟ ଇଟା ସହିତ ସମାନ। ସମ୍ବଲପୁର ସହରର ଦୁର୍ଗାପାଲି ଅଞ୍ଚଳରୁ ମିଳିଛି ଏହି ଭଗ୍ନାବଶେଷ। ଐତିହାସିକ ଦୀପକ କୁମାର ପଣ୍ଡା, କୁଳମଣି ପଟେଲ, ଡାକ୍ତର ବିଭୁଦତ୍ତ, ପ୍ରମୋଦ କୁମାର ମିଶ୍ର ଏହାର ଠାବ କରିଛନ୍ତି। ଚତୁର୍ଭୁଜ ଆକାରର ଏହି ଜନବସତି ମୌର୍ଯ୍ୟ ଶାସନର ସମୟରେ ବିକଶିତ ହୋଇଥିଲା। ସମ୍ବଲପୁର ସହରର ଦକ୍ଷିଣକୁ 45 କିଲୋମିଟର ଦୂର ସିନ୍ଦୋଳର ପାହାଡ଼ ଉପରେ ଆଗରୁ ବିଶାଳ ନିର୍ମାଣର ଅବଶେଷ ଥିବା ଜଣାପଡ଼ିଛି। ଏହା ସମ୍ବଲପୁର ସହରର ହୁମା ବକ୍ର ମନ୍ଦିର ଓ ଦୁର୍ଗାପାଲି ଭଗ୍ନବଶେଷ ସହିତ ସମାନ ରହିଛି। ବହୁମୁଖୀ ପୁଙ୍ଖାନୁପୁଙ୍ଖ ଓ ବିସ୍ତୃତ ପ୍ରତ୍ନତାତ୍ତ୍ୱିକ ସର୍ବେକ୍ଷଣ କରାଗଲେ ସମ୍ବଲପୁର ସହରର ପ୍ରତିଷ୍ଠା ପ୍ରକ୍ରିୟା ଓ ସହର ସମ୍ପ୍ରସାରଣ ବାବଦରେ ଆହୁରି ଐତିହାସିକ ତଥ୍ୟ ମିଳିପାରିବ ବୋଲି ବିଶେଷଜ୍ଞ ଦଳ କହିଛନ୍ତି। ଦୁର୍ଗାପାଲି ଅଞ୍ଚଳରେ ଆମେ ଗୋଟେ ପୋଖରୀ ଚାରିପଟେ 4ଟି ମାଉଣ୍ଡ ପାଇଲୁ ଏବଂ ସେଇ ମାଉଣ୍ଡରୁ ଆମେ ନଟରାଜଙ୍କ ଏକ ବିଖଣ୍ଡିତ ଯେଉଁ ନଷ୍ଟ ପ୍ରାୟ ହୋଇଯାଇଥିବା ଏକ ବଡ଼ ଧରଣର ପ୍ରତିମୂର୍ତ୍ତି ଆମେ ପାଇଲୁ ଏବଂ ତା ସହିତ ସେଠୁ ଏଭଳି କିଛି ଇଟା ପାଇଲୁ ଯାହାକି ଅସ୍ୱାଭାବିକ ଭାବରେ ଆମର ସାଧାରଣ ଇଟା ଠାରୁ ବଡ଼ ଆକାରର ଥିଲା। ତେଣୁ ଆମେ ସେଇ ଇଟାଗୁଡ଼ିକୁ ଯେତେବେଳେ ତା'ର ପରୀକ୍ଷା କରିଲୁ, ତା'ର ମାପ ଏବଂ ନେଲୁ, ସେତେବେଳେ ଆମେ ଜାଣିପାରିଲୁ ଇଏ ହେଉଛି ଗୁପ୍ତ ସମୟର। ଆଉ ଇ ଇଟାର ସେପ୍, ସାଇଜ୍ ଆଉ ସବୁକିଛି ଦେଖ୍ମା ବେଲେ ଆମର ହୁମା ଟେମ୍ପୁଲରେ ବି ଯେନ୍ଟା ଷ୍ଟିଆରକେସ୍ରେ ଲାଗିଥିଲା ଆଗରୁ, ଏଚା ତ ମାର୍ବଲ ହେଇଯାଇଛି, କିନ୍ତୁ ଆଗରୁ ଯଦି 10 ବରଷ ପୂର୍ବେ କି ଯାଇଥିବା ହେନ୍କେ ବେଲେ ସେ ଷ୍ଟିଆରକେସ୍ ଉତରିକି ଯେନ୍ ମାଛମାନଙ୍କୁ ଖାଦ୍ୟ ପଦାର୍ଥ ଦେସନ୍, ସେନ ଦେଲା ବେଲ୍କେ ସେ ଇଟା ଯେନ୍ ଷ୍ଟିଆରକେସ୍ ଯାଉଥିଲେ ସେ ସବୁ ଇଟା ଇ ଇଟା ସାଙ୍ଗେ ସମାନ ଆଏ। କୁରୁମ୍ପଦର ଓ ବୌଦ୍ଧ ତେନ୍ତୁଳିପାଲି ଉପତ୍ୟକାର ସର୍ବେକ୍ଷଣ ସମୟରେ ବିଭିନ୍ନ ରଙ୍ଗ ଓ ଆକାରର କାଚ ଚୁଡ଼ି ଓ ଅନ୍ୟାନ୍ୟ ସାମଗ୍ରୀ ଠାବ ହୋଇଛି। ଏଠାରେ ଛତିଶଗଡ଼ର ଗୋଲାକାର ଦୁର୍ଗ ଭଳି ସ୍ଥଳ ରହିଛି। ବୌଦ୍ଧ ଜିଲ୍ଲା ମହାନଦୀ କୂଳ ଡାହାଣ ପାର୍ଶ୍ୱର ମନମୁଣ୍ଡାଠାରେ ମଧ୍ୟ ବ୍ୟାପକ ଜନବସତି ସହିତ ଟେରାକୋଟା ଘେରା ଥିବା କୂଅଗୁଡ଼ିକର ଭଗ୍ନାବଶେଷ ଠାବ ହୋଇଛି। ସେହିଭଳି କଳାହାଣ୍ଡି ଜିଲ୍ଲା ମଦନପୁର ରାମପୁର ନିକଟ ବୁଢ଼ୀଗଡ଼ର ତେଲ ନଦୀ ବାମବର୍ଷରେ ଅନୁସନ୍ଧାନ ସମୟରେ ଇଟାରେ ନିର୍ମିତ ଅନେକ ପଦାର୍ଥ ରହିଥିବା ଅନୁମାନ କରାଯାଇଛି, ଯାହାକି ସମ୍ଭବତଃ ଗୁପ୍ତ ଶାସନ କାଳର ଅନୁମାନ କରାଯାଉଛି। ପୂର୍ବାପୁରୁଖାରୁ ଯେନ୍ଟା ଅଛେ ଆମେ ଯେନ୍ଟା ଜାନବାରୁ କହିପାରମୁ, କିନ୍ତୁ ଇନ ପ୍ରଭୁ ଥିଲେ, ମାନେ ମନ୍ଦିରଟା ହେଉଛି ସେ ଜାଗା। ଇଟା କଲେକ୍ଟର କାଣା ଆସିକିରି ମାନେ ଖବର ପାଇଲି ଆଉ ସେ ଆସିକିରି ଇଟା ନେଇକିରି ତାଙ୍କର କାଣା କଲେକ୍ଟର ଅଫିସରେ ରଖିଛନ୍। ଏଇଟା 2 ବରଷ ଖଣ୍ଡେ ହେଲାନ କଲେକ୍ଟର ଆଜ୍ଞା ଆଉ ମ୍ୟୁନିସିପାଲିଟିରୁ କିଛି ଲୋକ ଆସିକିରି ସେ ମହାପୁରୁକେ ନେଇକିରି ଗଲେ, ଆଉ ଏମିତି ମଝି ମଝି ଲୋକମାନେ ଆସୁଛନ୍ ଫଟୋ ନେଇକିରି ଆଜ୍ଞା ଏଇଟା ସବୁ ଯାଉଛନ୍, ସେ ସବୁ କାନ୍ତି ଲାଗି ଯେ ସେଇଟା ତ ଜଣା ନାହିଁ। ଦୀର୍ଘ 1500 ବର୍ଷ ତଳେ ସମ୍ବଲପୁର ସହର ନଗରର ରୂପ ନେଇଥିଲା, ତେବେ ଏହି ସହର ଆଦ୍ୟ ଗୁପ୍ତ ଶାସନ କାଳର ବୋଲି ସହରର ବିଭିନ୍ନ ସ୍ଥାନରୁ ହୋଇଥିବା ଖନନରୁ ମିଳିଥିବା ଭଗ୍ନାବଶେଷ ତଥା ବିଭିନ୍ନ ସାମଗ୍ରୀ ଏହି ସହର ପ୍ରାଚୀନତାକୁ ସ୍ପଷ୍ଟ କରିଛି। ସମ୍ବଲପୁରରୁ ସୁରେନ୍ଦ୍ର ବାରିକଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।